ପରିଚୟ ଦେଇଛି ବିଦେଶୀ ଗାଲିଚା କାରିଗରୀ। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ବାଘମାରୀ ପଞ୍ଚାୟତର କଥା। ତେବେ ଏଠାର ଯେଉଁ ଆଦିବାସୀ ମହିଳାମାନେ ରହିଛନ୍ତି ବିଭିନ୍ନ ସମୟରେ ଦାଦନ ଖଟିବାକୁ ଯିବା ସହ ଜଙ୍ଗଲକୁ ଯାଇ ପୋଡ଼ୁ ଚାଷ କରିଥାନ୍ତି, କିନ୍ତୁ ଏମାନେ ଆଜି ଗାଲିଚା ନିର୍ମାଣ କରିବା ସହ କାର୍ପେଟ୍ ବୁଣା କାର୍ଯ୍ୟ କରୁଛନ୍ତି। ତେବେ କିଭଳି କାର୍ପେଟ୍ ବୁଣୁଛନ୍ତି ଚାଲନ୍ତୁ ଆମେ ଏହି ସ୍ପେଶାଲ ରିପୋର୍ଟ ମାଧ୍ୟମରେ ଦେଖିବା। ଆଦିବାସୀ ଅଞ୍ଚଳରେ ମହିଳାମାନେ ସାଧାରଣତଃ ବାହାର ରାଜ୍ୟକୁ ଦାଦନ ଖଟିବା ନହେଲେ ପାହାଡ଼ ଜଙ୍ଗଲରେ ପୋଡ଼ୁ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି, କିନ୍ତୁ ଗଜପତି ଜିଲ୍ଲା ମୋହନା ବ୍ଲକ ବାଘମାରୀ ପଞ୍ଚାୟତ ଶିକୁଳିପଦର ଗାଁର ଆଦିବାସୀ ମହିଳାମାନେ ବିଦେଶୀ ଗାଲିଚା ବା କାର୍ପେଟ୍ ବୁଣି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏହି ଡିଜିଟାଲ ଯୁଗରେ ନାନା ରଙ୍ଗ ବେରଙ୍ଗର ସହିତ ବିଭିନ୍ନ ଚିତ୍ର ଆଙ୍କି ତିଆରି କରୁଛନ୍ତି କାର୍ପେଟ। 1962 ମସିହାରେ ଯେତେବେଳେ ହଜାର ହଜାର ତିବ୍ଦତୀୟ ଶରଣାର୍ଥୀମାନେ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଅଞ୍ଚଳକୁ ଆସିଥିଲେ ସେତେବେଳେ ସେମାନଙ୍କର ମୁଖ୍ୟ ବୃତ୍ତି ଥିଲା କାର୍ପେଟକୁ ବୁଣି ରାଜ୍ୟ ତଥା ରାଜ୍ୟ ବାହାରକୁ ନେଇ ବିକ୍ରି କରିବା ଏବଂ ଯାହା କିଛି ଅର୍ଥ ମିଳୁଥିଲା ସେଥିରେ ନିଜର ପରିବାର ଜୀବିକା ନିର୍ବାହ କରୁଥିଲେ ସେମାନେ। ସେତେବେଳେ କାର୍ପେଟର ଚାହିଦା ପ୍ରବଳ ମାତ୍ରାରେ ଥିଲା। ଧନୀ ଶ୍ରେଣୀର ଲୋକମାନେ ଏହାକୁ ଘରେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିଲେ, କିନ୍ତୁ ସମୟକ୍ରମେ ବର୍ତ୍ତମାନ ତିବ୍ଦତୀୟମାନେ ସେହି ବୃତ୍ତିକୁ ବନ୍ଦ କରିଦେଲେଣି। ବର୍ତ୍ତମାନ ଚନ୍ଦ୍ରଗିରି ସୌରା ଉନ୍ନୟନ ସଂସ୍ଥା ତରଫରୁ ତିବ୍ଦତୀୟ ମହିଳାମାନଙ୍କଠାରୁ ତାଲିମ ପାଇ ଶିକୁଳି ପଦର ଗାଁର ମହିଳାମାନେ ଏହି କାର୍ପେଟ ବୁଣି ରୋଜଗାରର ପନ୍ଥା ଆପଣେଇଛନ୍ତି। ସାର୍, ଆମେ ସୌରା ସଂସ୍ଥା ଉନ୍ନୟନ ଠାରୁ ସାର୍ ଆମେ ଚନ୍ଦ୍ରଗିରି ଯୋଉ ପିଏମ୍ ସାର୍ ଏସ୍ଓ ସାର୍ ଆମକୁ ବାଟ ଦେଖେଇଛନ୍ତି, ତ ସେମାନେ ଆମକୁ କାର୍ପେଟ ବୁଣା ବିଷୟରେ ଆଣିଦେଇଛନ୍ତି, ମେସିନ୍ ଆଣିଦେଇଛନ୍ତି, ତ ଆମେ ଶିଖିଲୁ ଗଲା ବର୍ଷ ସାର୍ ଶିଖିଛୁ, ଷ୍ଟାଇପେଣ୍ଡ 100 ଟଙ୍କା ପାଇଛୁ ସାର୍। ଏବେ କାମ କରି 6-7 ମାସ ହେଲାଣି ସାର୍ ଆମେ ଏବେ କାମ କରୁଛୁ, ଆଉ ଷ୍ଟାଇପେଣ୍ଡ ଆମର 200 ଟଙ୍କା ଦେଉଛନ୍ତି, ତ ଆମକୁ ଷ୍ଟାଇପେଣ୍ଡ ସାର୍ ଟିକେ ସରକାର ବି ଆମକୁ ଷ୍ଟାଇପେଣ୍ଡ ତରଫରୁ ଟିକେ ଆଗକୁ ଟିକେ ବଢେଇଥିଲେ ଭଲ ହୁଅନ୍ତା ସାର୍। ସାର୍, ଆମେ କାମ କରୁଥିଲୁ, ଚାଷ କରୁଥିଲୁ ସାର୍, ବିଲ ବାଡ଼ ବଗଡ଼ ଏମିତି କାମ କରୁଥିଲୁ ସାର୍, ଖରା ବର୍ଷା ଶୀତରେ ବି କାମ କରୁଥିଲୁ ସାର୍। ଏବେ ବର୍ତ୍ତମାନ କାମ କରିକି ଏବେ ଆମର 6-7 ମାସ ହେଲାଣି ସାର୍ କାମ କରୁଛୁ, ପରିବାର ଚଳେଇ ପାରୁଛୁ ସାର୍। ଏଠି ଆମେ ବସିକି ଛାତ ତଳେ ଗୋଟେ ଅନୁଷ୍ଠାନରେ କାମ କରି ଆମେ ଏଠି ଛାତ ତଳେ କାମ କରୁଛୁ, ଆଉ ପରିବାର ଚଳେଇବା ପାଇଁ ବି ଚାହୁଁଛୁ ସାର୍। ବହୁତ ଖୁସି ଅଛୁ ସାର୍, ସାର୍ ଆମକୁ ଏ ବାଟଟା ଦେଖେଇଛନ୍ତି, ବହୁତ ଖୁସି ଲାଗୁଛି ସାର୍। ଏବେ ବର୍ତ୍ତମାନ ଆମର ସୌରା ଉନ୍ନୟନ ସଂସ୍ଥାକୁ ଧନ୍ୟବାଦ ଦଉଛୁ ସାର୍, ଏ କାମ ଆଣିଦେଇଛନ୍ତି ଆମକୁ। ଆମେ ବହୁତ ଖୁସି ଅଛୁ ସାର୍, ଏ କାମ କରିକି ଆମେ ବହୁତ ଖୁସି ଅଛୁ। ଆମେ ଆଦିବାସୀ ଲୋକ, ଭଗଡ଼ କାମ କରିକି ଆମେ ଆଗରୁ ଆସିଅଛୁ, ସରକାର ମାନେ ଆମକୁ ସାହାଯ୍ୟ କରିଥିଲେ ଏ କାମ କରିବା ପାଇଁ, ସାର୍ ମାନେ ଗଠନ ହେଲେ ଆମକୁ ବହୁତ ଖୁସି, ଏ କାମ କରିକି ଯେ ଆମେ ଆଗକୁ ଯାଇପାରିବୁ ସେଇଥିପାଇଁ ଖୁସି ଲାଗୁଛି, ସରକାରକୁ ଧନ୍ୟବାଦ କରୁଛି। ତେବେ ମହିଳାମାନେ ଚନ୍ଦ୍ରଗିରି ସୌରା ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ପଦାଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ସରକାର ଯଦି ଏହି ଗାଲିଚା କାରିଗରୀ ବା କାର୍ପେଟ ବୁଣାକୁ ପ୍ରୋତ୍ସାହନ ଦିଅନ୍ତି ତେବେ ମହିଳାମାନେ ଆହୁରି ଲାଭବାନ ହୋଇପାରିବେ ଏବଂ ଦୈନିକ ଖରା ବର୍ଷାରେ ବାହାରେ କୁଲି ମଜୁରୀ ବା ଜମିରେ ଖଟିବା ଅପେକ୍ଷା ଏହି ଛାତ ତଳେ ଆରାମରେ ବସି 2 ପଇସା ରୋଜଗାର କରିପାରନ୍ତେ। ମୋ ନାଁ ହେଉଛି ଅନାମୀ ରହିତ, ଗାଁ ହେଉଛି ଶିଙ୍କୁଳପଦ, ପଞ୍ଚାୟତ ବାଘମାରୀ, ପୋଷ୍ଟ ସୁଲୋବା, ଭାୟା ଚନ୍ଦ୍ରଗିରି, ବ୍ଲକ ମୋହନା, ତାଲା ମୋହନା, ରାଜ୍ୟ ଓଡ଼ିଶା। ଠିକ ଅଛି ଆଜ୍ଞା। ଆଗେ ଆମେ ଆଦିବାସୀ ମାନେ ତ ଆମେ ଭଗଡ଼ ବାଗଡ଼ କରିକି ଚଳୁଥିଲୁ ଆଜ୍ଞା, ଏମିତି କୁଲିକୁ ଆମ ଯାଇକି ଚଳୁଥିଲୁ। ଏବେ ଆମକୁ ସରକାର ସୁବିଧା କରିଛି ଯେ କାର୍ପେଟ ବୁଣିବା ପାଇଁ ବା ତାଲିମ ନେବା ପାଇଁ ସୁବିଧା କରିଛି, ଯୋଗେଇଛି ସରକାର, ଏମିତି ସୌରା ଲ୍ୟାମ୍ପରୁ ଆମକୁ ସୁବିଧା କରିଛି। ବର୍ତ୍ତମାନ ଆଗେ ଗଲା ବର୍ଷ 3 ମାସ ଟ୍ରେନିଂ ହେଇଥିଲା, ସେଟା 100 ଟଙ୍କା ମଜୁରୀରେ କରୁଥିଲୁ, ଏବେ ବର୍ତ୍ତମାନ ସରକାର ଆମକୁ 200 ଟଙ୍କା ମଜୁରୀ ଦେଉଛନ୍ତି, ଷ୍ଟାଇପେଣ୍ଡ ଦେଉଛନ୍ତି, ସେଟା ଟିକେ ଆମକୁ ସୁବିଧା କରିଛି। ଆମେ ଏବେ ବର୍ତ୍ତମାନ କାମ ଦାମ କୁଲିକୁ ଛାଡ଼ିକି ଏବେ ଆମେ ଯୋଉ ସୁବିଧା କରିଛି ସରକାର, ସେଟା ଆମେ ଚାତ ତଳେ ଏବେ ଆଶ୍ରୟ ନେଇକି କାର୍ପେଟ ଟ୍ରେନିଂ କରୁଛୁ, ସେଟା ବହୁତ ଭଲ ଲାଗୁଛି। ଏବେ ବର୍ତ୍ତମାନ ଆମକୁ 200 ଟଙ୍କା
ଆପଣ ଯେହେତୁ 200 ଟଙ୍କା ପାଇଲେ, ଆଗରେ ଆପଣ ପୂର୍ବରୁ ଆପଣ କୁଲି କଷ୍ଟ କରିକି ଚଳୁଥିଲେ, ବର୍ତ୍ତମାନ 200 ଟଙ୍କା ଲାଗି ପାଉଛନ୍ତି, କେତେ ଖୁସି ଅଛନ୍ତି? ବହୁତ ଖୁସି ଆଗେ, ବହୁତ ଖୁସି ଲାଗୁଛି। ଗ୍ରାମ ସିଙ୍ଗଲ ପଦର ପଞ୍ଚାୟତ ଭାଗମାରୀ। ଏଠି କ'ଣ କାମ କରୁଛ? କାର୍ପେଟ ବନୁଛି ସାର। କେତେ ମାସ ହେଲା? 7 ମାସ। ଆଗରେ କ'ଣ କାମ କରୁଥିଲ? ବିଲ ବାଡ଼ ବଗଡ଼ରେ କାମ କରିଥିଲେ, ଆଉ ଏବେ ଛାତ ଘର ତଳେ କାମ କରୁଛି, କାର୍ପେଟ ବୁଣୁଛି, ଯେ ବହୁତ ଖୁସି ଲାଗୁଛି। ଆଉ ମଜୁରୀ କେତେ ମିଳୁଛି ତୁମକୁ? ଦିନକୁ 200। ତେବେ ମହିଳାମାନେ ଏପରି କାମ କରିବା ସହ ଅନେକ ଖୁସି ଅଛନ୍ତି ବୋଲି କହିଛନ୍ତି। ମୋହନାରୁ ତ୍ରିପତି ବିଷୟ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।